ଆମେ ଏବେ ଆସି ପହଞ୍ଚିଛୁ ଏନ୍ଟିପିସି ଡୁଲିଙ୍ଗା କୋଲ୍ ମାଇନ୍ସ ପ୍ରକଳ୍ପର କାର୍ଯ୍ୟାଳୟ ସମ୍ମୁଖରେ। ଏଠାରେ ଗତ 1 ତାରିଖରୁ ମହିଳାମାନେ ଧାରଣା ଦେଇଛନ୍ତି। ଡୁଲିଙ୍ଗା, ବେଲଡିହି ଏବଂ ମଝାପଡ଼ା 3ଟି ଗାଁର ମହିଳାମାନେ ଆସି ଏଠାରେ ଧାରଣା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି ଅଧିକାରୀ ପ୍ରଶାସନ ପକ୍ଷରୁ ହେଉ କି ଏନ୍ଟିପିସି ପକ୍ଷରୁ ହେଉ, କେହି ବି ଅଧିକାରୀ ଆସି ସେମାନଙ୍କ ସାଙ୍ଗରେ ଆଲୋଚନା କରିନାହାନ୍ତି। ତାଙ୍କର ବିସ୍ଥାପିତ ସେମାନେ ହୋଇଛନ୍ତି ଏବଂ ତାଙ୍କର ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ଦାବି ରହିଛି। ତ କ'ଣ ସବୁ ଦାବି ରହିଛି ପ୍ରଥମେ ଆସନ୍ତୁ ଏହି ମହିଳାମାନଙ୍କ ଠାରୁ ବୁଝିବା। କ'ଣ ଆପଣଙ୍କର ସବୁ ଦାବି ରହିଛି, କେଉଁ ସବୁ ଦାବିକୁ ନେଇ ଆପଣ ଧାରଣା ପ୍ରଦର୍ଶନ କରୁଛନ୍ତି? ଆମର ଗୋଟିଏ ହିଁ ଦାବି ଅଛି, RNR ବେନିଫିଟ୍ ଆମକୁ ବି ମିଳୁ, ଯେଉଁଟାକି ବାପାମାନଙ୍କୁ ମିଳୁଛି, ଭାଇମାନଙ୍କୁ ମିଳୁଛି, କିନ୍ତୁ ଆମେ ଝିଅମାନଙ୍କୁ ମିଳୁନୁ। ଗୋଟେ ରିଜନ୍ ହେଉଛି କି ଆମେ ବାହା ହେଇଗଲୁ, କିନ୍ତୁ ଆମେ ସାର୍ ବାହା କେବେ ହେଲୁ? ଯେତେବେଳେ ତାଙ୍କ 4-1 ଲାଗୁ ହେଲା ସେତେବେଳେ ତ ଆମେ ବାହା ହେଇନଥିଲୁ, ତାର ବହୁତ 3-4 ବର୍ଷ ପରେ ଆମେ ବାହା ହେଇଛୁ। ତ ସେମାନେ କେବେ ବି କଟ୍ ଅଫ୍ ଡେଟ୍ ଲଗେଇବେ, କହୁଛନ୍ତି କଟ୍ ଅଫ୍ ଡେଟ୍ ଲାଗୁ ହେଲା ହେଲେ ଯାଇ ସେତିକି ଭିତରେ ହିଁ ଯେମାନେ ବାହା ହେବେନି ସେମାନଙ୍କୁ ହିଁ ଦିଆହେବ। ତ ଏମିତି କ'ଣ ସାର୍, ସେମାନେ କେବେ ବି ମନ ଇଚ୍ଛା କଟ୍ ଅଫ୍ ଡେଟ୍ ଲଗେଇବେ ଆଉ ଆମେ କ'ଣ ଜଗିକି ବସିଥିବୁ? ଏମିତି ତ ହେବନି ସାର୍, ଝିଅମାନଙ୍କୁ ଜଲ୍ଦି ବାହା କରିଦିଅନ୍ତି ଆମ ଗାଁ ଏରିଆରେ ଖାସ କରିକି। ତ ସେମାନେ ସେତେବେଳେ କହିଥିଲେ କି ନାଇଁ ଚଳିବ, ଆଉ ତୁମ ନାଁ ଲିଷ୍ଟରେ ଆସିଯାଇଛି କାହିଁକିନା 4-1 ଲାଗୁ ହେଇଯାଇଛି, ଆଉ ତୁମେ ବାହା ହେଲେ ବି ଏବେ ତୁମକୁ RNR ବେନିଫିଟ୍ ମିଳିବ। ତ ସେମିତି କହିଲେ ତ ସବୁ ବାହା ହେଇଗଲେ, ଯେ ଯାହାର ଯାହା ହେଲେ। ଆଉ ଏ ବାବଦରେ କାହାକୁ ଆପଣ ଜଣେଇଛନ୍ତି, ଏନ୍ଟିପିସି ଅଧିକାରୀ ହଉ କି ଜିଲ୍ଲା ପ୍ରଶାସନ ଅଧିକାରୀ? ଏନ୍ଟିପିସି ଅଧିକାରୀ ଠୁ ନେଇକି ଆମେ RDCଙ୍କୁ ଜଣେଇଛୁ, ହେଲେ ସମସ୍ତେ କହୁଛନ୍ତି ଝିଅ ହେଇକି ଆମେ ପାପ କରିଛୁ ସାର୍, ଆମକୁ ଜନ୍ମରୁ ହିଁ ମାରିଦେବା କଥା। ଆମେ ବାହା ହେଇଗଲୁ ବୋଲିକି ମାଆ ବାପାଙ୍କୁ ମାଆ ବାପା କହିବାର ହକ୍ ବି ଆମେ ସାୟଦ ନାହିଁ ଆମର, ଆଉ ଆମେ ଗାଁକୁ ଗଲେ ବି ସାୟଦ ଆଉ କାହା ପାଖରେ ରହିବା ପାଇଁ ବି ଆମ ଜାଗା ନାହିଁ, କିଛି ନାହିଁ, ଆମେ ସେଇଥିଲାଗି ରାସ୍ତାକୁ ଓହ୍ଲେଇ ଆସୁଛୁ। ଏନ୍ଟିପିସି ପକ୍ଷରୁ ଯେତେବେଳେ ଯାହା ଅଭିଯୋଗ କରୁଛନ୍ତି ମହିଳାମାନେ, ଯେ ଏନ୍ଟିପିସି ପକ୍ଷରୁ ଯେତେବେଳେ 4-1 ନୋଟିସ୍ ଲାଗୁ କରାଯାଇଥିଲା ସେତେବେଳେ କୁହାଯାଇଥିଲା ଯେ ତାଙ୍କୁ ମଧ୍ୟ ବିସ୍ଥାପିତର ସମସ୍ତ ପ୍ରକାର ଅଧିକାର ମିଳିବ, କିନ୍ତୁ ବର୍ତ୍ତମାନ ସେ ଅଧିକାରରୁ ତାଙ୍କୁ ବଞ୍ଚିତ କରାଯାଇଛି। ଅନ୍ୟପକ୍ଷରେ ଅନ୍ୟ ଜଣେ ଆମର ମହିଳା ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା, ପୋଲିସ ପକ୍ଷରୁ କ'ଣ କୁହାଯାଉଛି, କିପରି ଭାବରେ ଏନ୍ଟିପିସି ଅଧିକାରୀମାନଙ୍କର ବ୍ୟବହାର କ'ଣ ରହିଛି ଆପଣମାନେ ଯେତେବେଳେ ଏବେ ଧାରଣା ଦେଉଛନ୍ତି? ଆମେ ସାର୍, ଆମେ ଏଇ ଗାଁରୁ ଛୋଟରୁ ବଡ଼ ହେଇଛୁ, ଫିର୍ ବି ଆମକୁ ମାନେ ବ୍ୟବହାର ଝିଅମାନଙ୍କର ସମ୍ମାନ ଦିଆଯାଉନାହିଁ, ଆଉ ଆମକୁ ଧମକା ଝମକା ସବୁବେଳେ କରୁଛନ୍ତି, ଆଉ ଆମେ କାଣା କହିବୁ ସାର୍, ଆପଣମାନେ ତ ସବୁ ଜାଣୁଛନ୍ତି। ଅନ୍ୟ ଜଣେ ଆମର ସୋସିଆଲ ୱାର୍କର ରହିଛନ୍ତି, ଯେ କି ଦୀର୍ଘ ଦିନ ଧରି ବିସ୍ଥାପିତମାନଙ୍କର ନ୍ୟାୟ, ବିସ୍ଥାପିତମାନଙ୍କୁ ନ୍ୟାୟ କିପରି ମିଳିପାରିବ ସେ ନେଇ ସେ ଦୀର୍ଘ ଦିନ ଧରି ଗାଁବାସୀଙ୍କ ସହ ମିଶି ଲଢ଼େଇ କରୁଛନ୍ତି। ତାଙ୍କୁ ପଚାରି ବୁଝିବା, ଆଇନ କାନୁନ ମୁତାବକ କ'ଣ ଏ ମହିଳାମାନଙ୍କର ଅଧିକାର ରହିଛି, ନା ଏମାନଙ୍କର ଦାବି କ'ଣ ବାସ୍ତବରେ ରହିଛି? ଯଦି ସାର୍ ଆପଣ ଦେଖିବେ ଯେତିକି ମେନି ଏରିଆ ଅଛି, ଆଉ ଯେଉଁ RNR ପୋଲିସମାନେ କହୁଛନ୍ତି ରିହାବିଲିଟେସନ ରିସେଣ୍ଟ ଆକ୍ଟ ଯେଉଁ କରିଛନ୍ତି, ସରକାର କରିଛନ୍ତି, ତା'ର 50% ଗାଇଡ଼ଲାଇନ୍ ବି କମ୍ପାନୀ ମାନୁନାହାନ୍ତି, ଆଉ ତାଙ୍କୁ ପ୍ରଶାସନ ଆଉ ଏଠି ତାଙ୍କ ଦଲାଲ ତାଙ୍କ ସପୋର୍ଟ ଦେଇ ଗାଁମାନଙ୍କୁ କମ୍ପାନୀ ଯେଉଁମାନେ ଏକଦମ ସାଧାରଣ ଲୋକ ତାଙ୍କୁ ମିଛ କହି ଜମି ହଡ଼ପ କରୁଛନ୍ତି, ଆଉ ଦଲାଲରେ ଚାଲିଛି ଏଇଠି ଓଡ଼ିଶା RNR ପଲିସି ହିସାବରେ ଏଇ ଝିଅମାନେ 100% ତାଙ୍କ ଯୋଗ୍ୟତା ଅଛି ଯେ ତାଙ୍କୁ ଇନକ୍ଲୁଡ଼ କରାହେବ କରି, କିନ୍ତୁ ଏମାନେ ଯେତେବେଳେ ବାହାର ହୋଇଥିଲେ, ଯେତେବେଳେ ଏଠି କମ୍ପାନୀ ତା ଜାଗା ନଥିଲା, କହିଲେ ନାହିଁ ତୁମେ ନିଶ୍ଚୟ ପାଇବ, 100% ପାଇବ, କିନ୍ତୁ ଦୀର୍ଘ 3 ବର୍ଷ ଧରି ଏବେ ଏମାନେ ପ୍ରଥମେ କମ୍ପାନୀକୁ କହିଲା ଦେବ, ସବ୍ କଲେକ୍ଟର କହିଲେ, କଲେକ୍ଟର କହିଲେ, ତାପରେ ସେମାନେ କହିଲେ RDC ଫାଇନାଲ୍ କରିବେ। ଏମାନେ ଯାଇଥିଲେ RDC ପାଖକୁ, RDC କହିଲେ ଯେ ଜିଲ୍ଲା ପ୍ରଶାସନ ଯଦି ମିଟିଂ କରେ ତାହେଲେ ମୁଁ ଯିବି ସିନା, 3 ବର୍ଷ ହେଲା କାହିଁକି RPDSA ମିଟିଂ କରୁନାହାନ୍ତି? ଏଇଥିରୁ ଜଣାପଡ଼ୁଛି ଯେ ସେମାନେ କେତେ ବଡ଼ ଭ୍ରଷ୍ଟାଚାର କରୁଛନ୍ତି, ଆଉ ମିଲିଭଗତ ଅଛି ଏମାନଙ୍କର କମ୍ପାନୀ ପ୍ରଶାସନ ମିଲିଭଗତରେ ଏମାନେ କଷ୍ଟ ପାଉଛନ୍ତି, ଏମାନେ ଆଜି ରାସ୍ତା ଓହ୍ଲୁଛନ୍ତି। ମୁଁ ଆଶା କରିବି ପ୍ରତ୍ୟେକ ପଲିଟିକାଲ ପାର୍ଟି ଆଉ ପୁରା ସୁନ୍ଦର ଜିଲ୍ଲା ଏଇ ଝିଅ ଅଧିକାର ସମ୍ମାନ ଦିଅନ୍ତୁ, ଆଉ ଆଜି ସେମାନେ ତାଙ୍କ ଅଧିକାର ପାଇଲେ ଏରା ସମସ୍ତ ଅଧିକାର ପାଇବେ, ଆଉ ଏଥିରେ ଶାନ୍ତି ରହିବ, ନହେଲେ କାଲି ଏମାନେ ଆସ ଓହ୍ଲେଇବେ ଆଉ ନ୍ୟାୟ ଜଳିବ। କିଛି ଦିନ ପୂର୍ବରୁ ମଝାପଡ଼ା ଗାଁରେ ବି ମଧ୍ୟ ମିଟିଂ ହୋଇଥିଲା, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସବୁ ମଜୁଦ ଥିଲେ, ସେଥିରେ କ'ଣ ଡିସିସନ କ'ଣ ନିଆଯାଇଥିଲା? ଦେଖୁନ, ଏ ମଝାପଡ଼ାର ଯେଉଁ ମିଟିଂ ହୋଇଥିଲା 2016 ମିଟିଂ ହୋଇଥିଲା, ସେମାନେ କହିଥିଲେ ଗାଁର ସବୁ ଡିମାଣ୍ଡ ଫୁଲ୍ ହେଲା ପରେ ଆମେ ସେ ଗାଁ ଉଠେଇବୁ, କିନ୍ତୁ ପ୍ରଶାସନ ପୋଲିସ କମ୍ପାନୀର ଦଲାଲ ମିଶି ତାଙ୍କୁ ମାରପିଟ ଉଠେଇଛନ୍ତି। ଆଜି କ'ଣ ଝିଅ ମାରପିଟ ଉଠେଇବେ? ଯେଉଁ ଗର୍ଭରୁ ସେ ପୋଲିସ ଜନ୍ମ କରୁଛନ୍ତି, କାରଣ ସେ ଗର୍ଭକୁ ମାରିବେ ସେମାନେ? ଆଜି ତାଙ୍କର ସମ୍ମାନ ଖାଲି ସେ ସମ୍ମାନ ନୁହେଁ, ଏ ଗାଁର ମାଟି ସେ ବଢ଼ିଛନ୍ତି, ତାଙ୍କୁ ହକ୍ ମିଳିନି, ନା କମ୍ପାନୀ ତାର ସମସ୍ୟା ନେଉଛି, ନା ପ୍ରଶାସନ ତାର ସମସ୍ୟା ନେଉଛି ତାର।
ଦେଖନ୍ତୁ, ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ, ଲୋକେ ବିସ୍ଥାପିତ ହେବେ, ସେମାନେ ବିଭିନ୍ନ ପ୍ରକାର ତାଙ୍କର ଯାହା ବେନିଫିଟ୍ ରହିଛି ସବୁ ସେସବୁ ପାଇବେ ବୋଲି ଆଶା କରିକି ଗୋଟେ ପ୍ରକାର କମ୍ପାନୀକୁ ସ୍ୱାଗତ କରିଥିଲେ ଲୋକେ। କିନ୍ତୁ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ମହିଳାମାନଙ୍କର ଯାହା ଅଭିଯୋଗ ରହିଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ମହିଳାମାନଙ୍କୁ ସେମାନଙ୍କର ହକ୍ ମିଳିପାରୁନି। ତ ଏହି ମହିଳାମାନଙ୍କର ହକ୍ କେବେ ମିଳିପାରିବ, ତାଙ୍କର ତାଙ୍କୁ କେତେ ଦିନ ଧରି କମ୍ପାନୀ ସହ ଏମିତି ସଂଘର୍ଷ କରିବାକୁ ପଡ଼ିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।